ବିଇଓ ଅଫିସରେ ଦୁର୍ନୀତିଖୋର ବଡ଼ ବାବୁ, ଚୋର ଜବରଦସ୍ତ ବାବୁଙ୍କ ଟଙ୍କା ଆଦାୟ, ଶିକ୍ଷକଙ୍କ ଇନକ୍ରିମେଣ୍ଟ ପାସ୍ ପାଇଁ ଲାଞ୍ଚ ମଗା, ଲାଞ୍ଚୁଆ କିରାଣୀ ବିରୋଧରେ କରିଥିଲେ ଶିକ୍ଷକ, ପ୍ରତିବାଦରେ ବିଇଓ ଅଫିସ ଆଗରେ ବିକ୍ଷୋଭ। ଥରେ ନଜର ପକାନ୍ତୁ ଏହି ଦୃଶ୍ୟ ଉପରେ, ହାତରେ ଅଛି ଟଙ୍କା ବିଡ଼ା, କଣା ଚାଲିଛି ତୁହାକୁ ତୁହା। ଭଲରେ ନିରେଖିକି ଦେଖନ୍ତୁ, ପାଞ୍ଚଶହ ଶହେ କୋଡ଼ିଏ ଦଶ ଟଙ୍କିଆ ନୋଟ କଣା ଚାଲିଛି। ଇଏ ହେଉଛନ୍ତି ବିଇଓ ଅଫିସର ଦୁର୍ନୀତି ଖୋରବଡ଼ ବାବୁ। ଭଦ୍ରକ ଜିଲ୍ଲା ଧାମନଗର ବ୍ଲକ ଶିକ୍ଷାଧିକାରୀ କାର୍ଯ୍ୟାଳୟରେ ଖୁଲମ ଖୁଲା ଲାଞ୍ଚ ନେଉଛନ୍ତି କିରାଣୀ ନିରାକର ବାରିକ। ଶିକ୍ଷକମାନଙ୍କ ଇନକ୍ରିମେଣ୍ଟ ପାସ୍ ପାଇଁ ମାଗୁଛନ୍ତି ଲାଞ୍ଚ। ଦୀର୍ଘ ଛଅ ଦିନ ତଳେ ଆମେ ଜିଲ୍ଲାପାଳଙ୍କୁ ଦେଖା କରିଥିଲୁ ପ୍ରମାଣ ସହିତ, ଏବଂ ବିଇଓଙ୍କୁ ମଧ୍ୟ ଜଣେଇଥିଲୁ ପ୍ରମାଣ ସହିତ, ଯେ ଦେଖନ୍ତୁ କିଭଳି ଭାବରେ ସେ ଦୁର୍ନୀତିଖୋର କିରାଣୀ ଜଣକ ଲାଞ୍ଚ ନେଉଛି। ଏହା ସମସ୍ତ ନ୍ୟାସନାଲ ମିଡ଼ିଆ ଏବଂ ନ୍ୟୁଜ୍ ଚ୍ୟାନେଲରେ ବାଜିବା ପରେ ମଧ୍ୟ ସମଗ୍ର ଛଅ ଦିନ ବିତି ଯାଇଥିଲେ ମଧ୍ୟ ବର୍ତ୍ତମାନ ସୁଦ୍ଧା ସାମାନ୍ୟତମ କାର୍ଯ୍ୟାନୁଷ୍ଠାନ ସ୍ୱରୂପ ଇନକ୍ୱାରିଟିଏ କରାଗଲା ନାହିଁ। ଗତ ଛଅ ଦିନ ବିତି ଯାଇଥିଲେ ମଧ୍ୟ ଆଜି ପର୍ଯ୍ୟନ୍ତ ତାଙ୍କ ବିରୁଦ୍ଧରେ କୌଣସି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଗଲାନି। ବାଧ୍ୟ ହୋଇ ଆମେ ସେଇ ବାବୁ ଭଳି ବଡ଼ ବାବୁ ନିରାକର ବାରିଙ୍କ ବିରୁଦ୍ଧରେ ବାଧ୍ୟ ହୋଇକି ଆମେ ଧାରଣା ଦେବା ପାଇଁ ବାଧ୍ୟ ହେଲୁ। ଆଉ ଯେପର୍ଯ୍ୟନ୍ତ ଆମର ଦାବି ହୋଇଛି ତାଙ୍କ ବିରୁଦ୍ଧରେ କୌଣସି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରା ନଯାଇଛି, ଆମେ ସେ ପର୍ଯ୍ୟନ୍ତ ଧାରଣା ଆମର ଚାଲୁ ରହିବ। ବଡ଼ ବାବୁଙ୍କ ଶହେ ଶହେରେ ଖେଳ, ପ୍ରତି ଶିକ୍ଷକ ମୁଣ୍ଡ ପିଛା ଶହେ ଟଙ୍କା ଲେଖାଏଁ ଜୋର ଜବରଦସ୍ତ ଟଙ୍କା ଆଦାୟ, ଆଉ ଟଙ୍କା ନ ଦେଲେ ରୋକଠୋକ ମନା। ଶେଷରେ ଲାଞ୍ଚୁଆ କିରାଣୀ ବିରୋଧରେ କରିଥିଲେ ଶିକ୍ଷକ, ପ୍ରତିବାଦରେ ବିଇଓ ଅଫିସ ଆଗରେ ପ୍ରତିବାଦ ଆଉ ବିକ୍ଷୋଭ। ଧାମନଗର ବ୍ଲକର ଶତାଧିକ ଶିକ୍ଷକ ଓ ଶିକ୍ଷୟତ୍ରୀ ବିଇଓ ଅଫିସ ଆଗରେ ଧାରଣା ଦେଇଛନ୍ତି। ସମ୍ପୂର୍ଣ୍ଣ ବଡ଼ବାବୁଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ନ ନେଲେ ଧାରଣା ଜାରି ରହିବ ବୋଲି ଚେତାବନୀ ଦେଇଛନ୍ତି। ସେପଟେ ଘଟଣାସ୍ଥଳରେ ଧାମନଗର ବିଧାୟକ ଜିଲ୍ଲା ଶିକ୍ଷା ଅଧିକାରୀ ସହ ଫୋନ୍ରେ ଆଲୋଚନା କରିଥିଲେ, ତଥାପି ଏ ବିଷୟରେ ମୁହଁ ଖୋଲି ନାହାନ୍ତି ଜିଲ୍ଲା ଶିକ୍ଷା ଅଧିକାରୀ। ନିଶ୍ଚୟ ଭାବରେ ଏଟା ଗୋଟେ ମାନେ ଦିନ ଦହାଡ଼େ ଯୋଉଟା କୁହନ୍ତି ସରେଆମ କତଲ, ଇଏ ତ ପୁରା ସାର୍ବଜନୀନ ଭାବରେ ଲାଞ୍ଚଟାକୁ ପ୍ରୋତ୍ସାହନ ପ୍ରଶାସନ ଦଉଛି। ବିଇଓ ଦେଖୁଛନ୍ତି ଉତ୍ତର ନାହିଁ ତାଙ୍କ ପାଖରେ, ବିଇଓ ମହତ ଅସହାୟ ହେଇକି ନିରାଶ ହେଇକି ବସୁଛନ୍ତି। ଏଇ ଶାସନ ଚାଲିଛି, ଆପଣମାନେ ଦେଖୁଥିବେ ଯେତେବେଳେ ଶିକ୍ଷକ ସମାଜ ଶୋଷିତ ହେଇକି ରହୁଛି, ଲୁଣ୍ଠିତ ହେଇକି ରହୁଛି, ଅବହେଳିତ ହେଇକି ରହୁଛି, ସେତେବେଳେ ସାମାଜିକ ଅବକ୍ଷୟ କୋଉ ସ୍ତରକୁ ଗଲାଣି ଆପଣମାନେ ଅନୁଭବ କରିବେ। ଦୁର୍ନୀତିଖୋର ବଡ଼ବାବୁଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ କେବେ? ଲାଞ୍ଚୁଆ ବଡ଼ବାବୁଙ୍କୁ କିଏ ଦେଉଛି ସୁରକ୍ଷା? ସବୁ ଜାଣିଶୁଣି କାହିଁକି ଚୁପ୍ ବ୍ଲକ ଶିକ୍ଷା ଅଧିକାରୀ? ଧାରଣାରେ ବସିଥିବା ଶିକ୍ଷକଙ୍କୁ କେବେ ମିଳିବ ନ୍ୟାୟ? ଭଦ୍ରକ ଧାମନଗରରୁ ବିଶ୍ୱଜିତ ପଲାଇଙ୍କ ରିପୋର୍ଟ, ଆର୍କସ୍ ନ୍ୟୁଜ୍।